ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ କବିତାଟେ ନେଇକି ଆସିଛି, ଯାହାର ଶୀର୍ଷକ ହେଲା "ନାରୀର ଆର୍ତ୍ତନାଦ"। ସେଇଟା ମୁଁ ନିଜେ ଲେଖିଛି ଆଉ ଆବୃତ୍ତି ବି କରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ ତ ଲାଇକ୍ଟେ କରିଦେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆସନ୍ତୁ ଶୁଣିବା ଏହି ନୂଆ ଓଡ଼ିଆ କବିତା। ସତରେ କ'ଣ ତାରୁଣ୍ୟ ସୃଷ୍ଟି କରି କାରୁଣ୍ୟର କାହାଣୀ? ନା ନା, ସବୁ କ୍ଷେତ୍ରରେ ବୋଧ ହୁଏ ନୁହେଁ, କିନ୍ତୁ ଅନେକ କ୍ଷେତ୍ରରେ ନିଶ୍ଚୟ। ଏଥିପାଇଁ ଦାୟୀ କେବଳ ଆମେ ନିଜେ। ଏଇ ଯେମିତି ଟିଭି ପରଦାରେ ହଉ ବା ମୋବାଇଲ ପୃଷ୍ଠାରେ ହଉ, ଅର୍ଦ୍ଧନଗ୍ନ ନାରୀର ଭିଜା ଭିଜା ରୂପର ଲାବଣ୍ୟରେ ଉଦ୍ଭ୍ରାନ୍ତ ଯୁବମାନସ, ବିକୃତ ମାନସିକତା, ଅଶାନ୍ତ ଚିତ୍କାର ଓ ଶେଷରେ ଆର୍ତ୍ତନାଦ। ଏ ଆର୍ତ୍ତନାଦ ନାରୀର ଆର୍ତ୍ତନାଦ। ସବୁଠି, ସବୁ ସମୟରେ, ସବୁ ଯୁଗରେ, କେବଳ ମାତ୍ର ତଫାତ୍ ଟିକେ ଯୁଗକୁ ନେଇ। ଏଇ ଯେମିତି ତ୍ରେତୟା କି ଦ୍ୱାପର ଯୁଗରେ ସମ୍ଭ୍ରମତାରେ ଆବୃତ ନାରୀ ଉପରେ କ'ଣ ଅତ୍ୟାଚାର ହୋଇନଥିଲା କି? କାହିଁକି ଭରପୁର କୁରୁସଭା ମଧ୍ୟରେ ଯାଜ୍ଞସେନୀଙ୍କ କରୁଣ ଚିତ୍କାର ଶୁଣାଯାଇଥିଲା? କାହିଁକି ପଞ୍ଚପତିଙ୍କ ପତ୍ନୀ ନିଃସହାୟା, ଦୁର୍ବଳ, ଅବଳା ସାଜିଥିଲେ? କାହିଁକି ଦ୍ରୌପଦୀଙ୍କୁ ବିବସନ କରାଯିବାର ଚେଷ୍ଟା ହୋଇଥିଲା? କାହିଁକି ଭୂମିକନ୍ୟା ଜାନକୀଙ୍କ ଅଶୋକବନରେ ଗୃହବନ୍ଦୀ? କାହିଁକି ରଘୁବଂଶ କୁଳବଧୂ ଅନ୍ତଃସତ୍ତ୍ୱା ଥାଇ ବି ଗୁପ୍ତବନ ଯାତ୍ରା? କାହିଁକି ଛଦ୍ମବେଶୀ ଗୌତମଙ୍କ ପାଇଁ ପାଷାଣୀ ଅହଲ୍ୟାଙ୍କ ପଥର କାହାଣୀ? ଆଉ ଏ ଯୁଗରେ ବେବିନା, ନିର୍ଭୟା, ଇତିଶ୍ରୀ, ମାଧବୀଙ୍କ ଆତ୍ମା କରେ ଚିତ୍କାର, କରେ ଆର୍ତ୍ତନାଦ। ସବୁ ଯୁଗେ, ସବୁ କାଳେ ପୁରୁଷର ଅହଂଭାବ ଏ ଦୁର୍ବଳା ଉପରେ ରହିଆସିଛି। ପୁରୁଷତ୍ୱ ଜାହିର କରିବାର କି ପାଗଳାମି ସତରେ! ଧୀରେ ଧୀରେ ଏ ଘଟଣା ଘଟଣାରୁ ପରିବର୍ତ୍ତନ ହୋଇ କାହାଣୀ ପାଲଟି ଯାଉନି ତ? ଇତିହାସର ପୃଷ୍ଠା ମଣ୍ଡନ କରୁନି ତ? ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଓଡ଼ିଆ କବିତା ନେଇକି ଆସିବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ।